ଦହି ମାଛ। ବିଶ୍ୱାସ କରନ୍ତୁ, ୟାର ଟେଷ୍ଟଟା ମୁଁ ଭାବୁଥିଲି ଏତେ ବି ଖାସ ହେଇନଥିବ, ହେଲେ ବହୁତ ହି ବଢିଆ ଲାଗୁଥିଲା ଖାଇବାକୁ। ହଁ, ମୁଁ ମାନୁଛି, ମାଛରେ ବେସର ଦେଇକି ବନେଇଲେ ତାର ଟେଷ୍ଟଟା ବହୁତ ହି ବଢିଆ ଲାଗେ। ହେଲେ କେବେ ଆପଣ ଏଇ ଦହି ମାଛ ଟ୍ରାଏ କରିଛନ୍ତି କି? ସିରିୟସଲି, ଗରମ ଭାତ ନହେଲେ ଗରମା ଗରମ ରୁଟି ସହିତ ୟାର ଯୋଡିଟା ପୁରା ଚୋଖା ଲାଗିବ। ତା ପାଇଁ ପ୍ରଥମେ ଏଠି ମାଛକୁ ଧୋଇ ଧାଇକି ଲୁଣ ହଳଦୀ ଗୋଳିକି ସୋରିଷ ତେଲ ନୁହେଁ ମ, ରିଫାଇନ ତେଲରେ ଦୁଇ ପଟ ସାଇଡ କୁ ଭଲ ଭାବରେ ଭାଜିଦବା, ଯେମିତି ମାଛଟା ଭିତରୁ କଞ୍ଚା ରହିବନି। ତାପରେ ତାଜା ଦହି 3 ଚାମଚ, ନହେଲେ ଦହି ଯଦି 2-3 ଦିନ ତଳର ଥିବ, ତାହେଲେ ସେଥିରୁ 2 ଚାମଚ ନେଇକି ସେଥିରେ ଲୁଣ ଆଉ ଲଙ୍କା ଗୁଣ୍ଡ ଗୋଳିକି ରଖିଦବା। ତାପରେ ରିଫାଇନ ତେଲରେ ଗୋଟା ମସଲା ଫୁଟେଇକି ପିଆଜକୁ ଭାଜି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଦେଇ ଭାଜି ସାରି କଟା ଟମାଟୋ ଦେଇ ଟିକେ ଲୁଣ ଏବଂ ଦହି ଯୋଉ ଗୋଳିକି ରଖିଥିଲେ, ତାକୁ ଦେଇକି 5-6 ମିନିଟ ଘୋଡେଇକି ଟମାଟୋକୁ ସିଝେଇ ଦବା। ତାପରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡର ସହ 2 କପ୍ ପାଣି ଦେଇକି ପାଣି ଫୁଟି ସାରିବା ପରେ ଭଜା ମାଛକୁ ପକେଇବା ଆଉ ଶେଷରେ ଅଳ୍ପ କସୁରୀ ମେଥି ଆଉ କିଛି କଟା ଧନିଆ ପତ୍ର ଦେଇକି ରେଡି କରିଦବା ଗରମା ଗରମ ଦହି। ଆଜି ଚୁନା ମାଛ ବନେଇବା କି ସୋରିଷ ତେଲ ନୁହେଁ ମ, ରିଫାଇନ